ଏଭଳି ଅଭିଯୋଗରେ ମୁଁ ଅତ୍ୟନ୍ତ ମର୍ମାହତ ଦୁଃଖିତ ଏବଂ ଆଶ୍ଚର୍ଯ୍ୟଚକିତ ଯେ ପୁଅ ବୋହୁ ବୋଥ୍ ଆର୍ ଆଡଲ୍ଟ ସେମାନେ କମ୍ପାଟିବଲ୍ ଲାଇଫ୍ ରହିବେ କି ନ ରହିବେ ତାଙ୍କ ଉପରେ ନିର୍ଭର କରେ କିନ୍ତୁ 2 ବର୍ଷ ତଳେ ତାଙ୍କ ଫାଦର୍ ତାଙ୍କ ବାପା ଏବଂ ଭାଇ ଆସିକି ସକାଳୁ କୌଣସି ମାନେ ବିରୋଧ ନଥାଇ କହିଲେ ଆମେ ଝିଅକୁ ନେବୁ ସେ ଟିକେ 10-12 ଦିନ ରହିକି ଆସିବ ଏବଂ ସମୁଦାୟ 1 ମାସ 11 ଦିନ ସେ ଆମ ଘରେ ରହିଛନ୍ତି ଆଉଟ୍ ଅଫ୍ 4 ମନ୍ଥ ଗୋଟାଏ ସମୟରେ ତାଙ୍କ ଘରକୁ ଯାଇକିନା କୋଭିଡ଼୍ରେ ଏଫେକ୍ଟେଡ଼୍ ତାଙ୍କ ଫ୍ୟାମିଲି ପାଖ ଲୋକ ଥିଲେ ବୋଲି ସେ ସେଥିରେ ରହିଥିଲେ ମାସେ ଖଣ୍ଡେ ତାଙ୍କ ଘର ସହିତ ଯିବା ଆସିବା ବି ଥିଲା ଏବଂ ଏ ସବୁ କଥା ଭିତରେ 2 ବର୍ଷ ପରେ ଏଭଳି ଏକ ଅଭିଯୋଗ ଆସିବା ମୋତେ କେବଳ ଦୁଃଖିତ କରିନାହିଁ ଏବଂ ଆଶ୍ଚର୍ଯ୍ୟଚକିତ ଓଡ଼ିଶାବାସୀ ଜାଣନ୍ତି ମୁଁ କିଏ ମୋ ସଂକ୍ରାନ୍ତରେ ମଧ୍ୟ ଜାଣନ୍ତି ମୋ ଦୁର୍ନୀତି ସଂକ୍ରାନ୍ତରେ ବା ଧନ ସମ୍ପତ୍ତି ସଂକ୍ରାନ୍ତରେ ମୋର ଆକର୍ଷଣ ଏ କଥାକୁ ଜାଣିଛନ୍ତି ଡାଉରୀ କଥା ତ ସେ ଗୋଟେ ବହୁତ ବଡ଼ କଥା ମୁଁ ଗୋଟିଏ ବେଡ଼ସିଟ୍ ଯେହେତୁ ଗୋଟେ ପରମ୍ପରା ଅଛି ଚତୁର୍ଥୀ ଦିନ ତାଙ୍କ ଘରକୁ ଦିଆଯାଏ ବାପ ଘରୁ ଆସେ ମୁଁ କହିଲି କୌଣସି ଜିନିଷ ଖଟ ଗଦି ଆସିବ ମୋର ଏଭ୍ରିଥିଙ୍ଗ ଇଜ୍ ତୟାର ଗୋଟିଏ ବେଡ଼ସିଟ୍ କେବଳ ଦେବେ ତାପରେ ଯଦି ଡାଉରୀ ଅଭିଯୋଗ ଆସିବ ମୁଁ ଦୁଃଖୀ ଆପଣମାନେ ଜାଣନ୍ତି ସମସ୍ତେ ଜାଣନ୍ତି ମୁଁ ଏ ସଂକ୍ରାନ୍ତ ସମ୍ପୂର୍ଣ୍ଣ ଭିତ୍ତିହୀନ ଏଥିରେ ବେସ୍ଲେସ୍ ତେଣୁ ମୁଁ ଏହି ସଂକ୍ରାନ୍ତରେ ଅଧିକ କିଛି କହିବା ପାଇଁ ଚାହେଁ କାରଣ ତା ବାଦ ଗୋଟେ ନିଗୋସିଏସନ୍ ପ୍ରୋସେସ୍ ଚାଲିଛି ସେ ଗୋଟେ DB କେସ୍ କରିଥିଲେ କହିଲେ ଆମେ ଏଇଟା ଖାଲି ଫାଙ୍କାରେ କରୁଛୁ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ 2 ବର୍ଷ ପରେ ଏଇ ମାସେ 2 ମାସ ହେଲା ଗୋଟେ ମେଡ଼ିଏସନ୍ ସେ ସଂକ୍ରାନ୍ତରେ ଆଲୋଚନା ବି ଚାଲିଛି ଚାଲିଥିଲା ବେଳେ ଏଭଳି ସମ୍ବାଦରେ ମୁଁ ମର୍ମାହତ ତେଣୁ ଅଧିକ କିଛି କହିବା ପାଇଁ ଚାହେଁ ନା ଇଏ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଆପଣ ବହୁ କହୁଛନ୍ତି ଯେତେବେଳେ କ୍ରେଟା ଗାଡ଼ି କିଣା ହେଲା ସେହି ସମୟରେ ତାଙ୍କୁ ଟଙ୍କା ମଗାଯାଇଥିଲା ପରିବାର ବର୍ଗଙ୍କୁ ସେ ଏଭଳି ଅଭିଯୋଗ ସେ ଯଦି ଆହୁରି କ'ଣ ଆଉ 5ଟା ଅଭିଯୋଗ କରିବେ ମୋର ତ ସମ୍ପୂର୍ଣ୍ଣ ଭାବରେ କହିଲି ବେସ୍ଲେସ୍ ମୁଁ ଗୋଟିଏ ଜିନିଷ ବି କିଛି ଯଦି ତାଙ୍କ ଘରୁ ବାହାଘର ବେଳେ ସେ ତ ଅଣାଯାଏ ନା ଗୋଟିଏ ଷ୍ଟୁଲ୍ କି ଟେବୁଲ୍ଟିଏ ବି ଆସିନି ମୋ ସେ କଥାର ଉତ୍ତର ସେ ରଖିପାରିବେ ମୁଁ ସେ ସଂକ୍ରାନ୍ତରେ କହିବା ଠିକ୍ ହେବନି ସାରା ରାଜ୍ୟରେ ମୋର ଚରିତ୍ର ସଂକ୍ରାନ୍ତରେ ଜାଣିଛନ୍ତି କେବେ କୌଣସି କ୍ଷମତା ପଦପଦବୀ ପାଇଁ ମୁଁ କେବେ ଲବି କରିନି ସେ ଦ୍ୟାଟ୍ ସେ ପ୍ରୋସେସ୍ରେ ଚାଲିଥିଲା ଏବଂ ଏ କଥା ଆସିଛି ପୁଣି ଟାଇମ୍ ୱିଲ୍ ସ୍ପିକ୍ ଆଇ ଡୋଣ୍ଟ ବିଲିଭ୍ ଇନ୍ ଦିସ୍ ମୋତେ ନୋ କମେଣ୍ଟ ସେ କଥା କଥା ଚାଲିଥିଲା ଏବଂ ସେ କେଉଁଠି ପହଞ୍ଚିଥାନ୍ତା ସେଇଟା ସମୟ କହିଥାନ୍ତା କଥା ଚାଲିବା ଭିତରେ ଏ କଥା ଆସିବା ଭାଉଲେନ୍ସ କେସ୍ 2 ବର୍ଷ ପରେ ଆସେ ଏନି ଭାଉଲେନ୍ସରେ ଇମିଡ଼ିଏଟ୍ଲି କିଏ ଗୋଟେ କେସ୍କୁ ଯାଏ 2 ବର୍ଷ ପରେ ଥିରେ କହିବାର କଥା ମୁଁ ଏତିକି ସମୟ ଏବଂ ପ୍ରଶ୍ନ କେଉଁଠି ଏ ସଂକ୍ରାନ୍ତରେ ଆସିଛି